ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଭିଡ଼ିଓ ଆପଣଙ୍କୁ ବହୁତ ଖୁସି ଆଣିଦେବ। ବହୁ ଦିନରୁ ଯେଉଁ ଆପଣମାନେ ଅପେକ୍ଷା କରିଛନ୍ତି, 14ତମ କିସ୍ତିର ଟଙ୍କା କେବେ ଆସିବ, ସେ ନେଇ ଏହି ଭିଡ଼ିଓରେ ଅପଡେଟଟି ରହିଅଛି। ପୁରା ଲାଇଭ୍ ପୁରା ସହିତ ଆପଣମାନଙ୍କୁ ଦେଖାଇବି। ତେଣୁ କେଉଁମାନଙ୍କୁ ଦିଆଯିବ, କେଉଁମାନଙ୍କୁ ଆଗକୁ ଟଙ୍କା ମିଳିବ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ। ଆଉ ହଁ ଆଜ୍ଞା, ପୂର୍ବରୁ ଯଦି ଆପ୍ଲାଏ କରିକି ଗୋଟିଏ ବା ଦୁଇଟି ଟଙ୍କା ପାଇଲା ପରେ ବି କେତେ ଗୁଡ଼ିଏ କିସ୍ତିର ଟଙ୍କା ଆସିଛି ଏବଂ ଅଟକି ଯାଇଛି, ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସରେ କ'ଣ ପ୍ରୋବ୍ଲେମ୍ ଶୋ କରୁଛି, ତାର କେମିତି କ'ଣ ସମାଧାନ ହୋଇପାରିବ, ଏହି ଭିଡ଼ିଓରେ ଆଗକୁ ଜାଣିବା। ଭିଡ଼ିଓଟି ଆଗକୁ ଦେଖନ୍ତୁ। ଯଦି ଆମ ଭିଡ଼ିଓରେ ଭଲ ଲାଗେ, ଗୋଟିଏ ଲାଇକ୍ କରିଦେବେ। ଆଉ ହଁ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଜମାରୁ ଭୁଲିବେ ନାହିଁ। ଆଜ୍ଞା ହଁ, ମିଳିବ, ମିଳିବ। କେବେ ମିଳିବ ପିଏମ୍ କିଷାନର 14ତମ କିସ୍ତି ଟଙ୍କା? ବହୁ ଦିନରୁ ଅପଡେଟ୍ ହୋଇ ଆସୁଛି, ଏଇ ଦିନ ମିଳିବ, ସେଇ ଦିନ ମିଳିବ, କିନ୍ତୁ କେବେ ସଠିକ ଜଣାପଡ଼ୁନାହିଁ। ସୂଚନା ଅନୁସାରେ 30 ଜୁନରେ ପିଏମ୍ କିଷାନ ମିଳିବାର ଥିଲା। ତାହା ଥିଲା ଡେଟ୍, ଏବେ ତାହା ପାର ହୋଇଗଲାଣି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମରେ ଯାହା ସୂଚନା ମିଳୁଛି, 15 ଜୁଲାଇ ମଧ୍ୟରେ ପିଏମ୍ କିଷାନର 14ତମ କିସ୍ତି ଟଙ୍କା ମିଳିବ ବୋଲି ଅପଡେଟ୍ ଆସିଅଛି। ତ ଆପଣମାନେ ଗୁଗଲରେ ଯାଇକି ସିମ୍ପଲି ସର୍ଚ୍ଚ କରିଦେବେ, କରିକି ସେହି ସମ୍ପର୍କରେ ଅଧିକ ସୂଚନା ପାଇପାରିବେ। ତା ବାଦ ବର୍ତ୍ତମାନ ଯାହା ଷ୍ଟାଟସରେ ରହୁଛି ପିଏମ୍ କିଷାନ, ଯେଉଁମାନେ ହିତାଧିକାରୀ ରହୁଛନ୍ତି, ନିଜ ନିଜର ଷ୍ଟାଟସକୁ ଯାଇ ଚେକ୍ କରନ୍ତୁ। ଏଫ୍ ଟି ଓ ପ୍ରୋସେସକୁ ଦେଖାଉଛି। ତା ପୂର୍ବରୁ ଯେଉଁ ଯେଉଁ ନୋ ଶୋ ଦେଖାଉଥିଲା, ଅଧିକ ଜଣକୁ କ୍ଷେତ୍ରରେ ୟେସ୍ ଶୋ କରୁଛି। ଆଗକୁ ଦେଖାଇଦେବ ଆପଣମାନଙ୍କୁ କେମିତି କ'ଣ ଶୋ କରୁଛି। ସାଇଡରେ ଦେଖିପାରିବେ ଆପଣମାନେ, ଏଫ୍ ଟି ଓ ପ୍ରୋସେସ ୟେସ୍ ଶୋ କରୁଛି। ଦେଖନ୍ତୁ, 4 ମାସରେ ଥରେ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଥାଏ। 13ତମ କିସ୍ତି ଟଙ୍କା ମିଳିଥିଲା ଏବଂ 14ତମ କିସ୍ତିର ଟଙ୍କା ମିଳିବା ସମୟ ହୋଇଗଲାଣି। ତେବେ ଚାଷ କାର୍ଯ୍ୟ ଆରମ୍ଭ ହୋଇଗଲାଣି। ଏବେ ଗ୍ରାଣ୍ଟ ଜାଣୁଛୁ, 15 ତାରିଖରେ ଗ୍ୟାରେଣ୍ଟି ଆସିବ ବୋଲି ସୂଚନା ମିଳୁଅଛି, କିନ୍ତୁ କୌଣସି ଅଫିସିଆଲ ଡେଟ୍ ଆସିନାହିଁ। ଅନୁମାନ ଅନୁସାରେ 15 ଜୁଲାଇରେ ଆସିପାରେ। ତାହାର ଏଫ୍ ଟି ଏ ପ୍ରୋସେସ ୟେସ୍ ଦେଖାଉଛି। ତାଙ୍କର 20ରୁ 25 ଦିନ ମଧ୍ୟରେ ଆସିବାର ସମ୍ଭାବନା ରହିଅଛି। ଜିଓ ରିପୋର୍ଟ, ସାତା ଖବର।